ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ଦିନେ ଧାନ ଚାଷ କରି କ୍ଷତିଗ୍ରସ୍ତ ହୋଇଥିଲେ, ଆଉ ଏବେ ଉପଜାଉଛନ୍ତି ସୁନାର ଫସଲ। ଏହି ହେଉଛି ବରଗଡ଼ ଜିଲ୍ଲା ସୋହିଲା ବ୍ଲକର ଚେପ୍ଟି ବାହାଲ ଗାଁ। ଜଳସେଚନର ସୁବିଧା ନଥିବାରୁ ଏଠାକାର ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ଧାନ ଚାଷ କରୁଥିଲେ, ହେଲେ ମରୁଡ଼ି ଯୋଗୁଁ ବେଶ କ୍ଷତିଗ୍ରସ୍ତ ହେଉଥିଲେ। ହେଲେ 2014-15 ମସିହାରେ ଚେପ୍ଟି ବାହାଲ ଗାଁ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଏଥିରେ ଗାଁର 86 ଜଣ ଚାଷୀଙ୍କ ଜମିରେ ବିଜୁ କୃଷକ ବିକାଶ ଯୋଜନାରେ ମାଗଣାରେ ବୋରିଂ କରାଯାଇଥିଲା। ବାସ୍ ଏହାପରେ ଚେପ୍ଟି ବାହାଲ ଗାଁ ଚାଷୀଙ୍କ ଭାଗ୍ୟ ବଦଳି ଯାଇଛି। ଧାନ ଚାଷ ବଦଳରେ ଶତାଧିକ ଚାଷୀ 250 ହେକ୍ଟର ଜମିରେ ମକା ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଇହାଦେ ଯେନ୍ ବୋରୱେଲ ଗୁଟେ ଗୁଟେ ଯେନ୍ ନବୀନ ସରକାର ଦେଇଛନ୍, ଆଜ୍ଞା ବହୁତ କାମ ଦଉଛେ, କେତିନି କେତିନି କାମ ଦଉଛେ। ଆଉ ଦେଖୁନ୍, ଯେନ୍ 5 ଏକର 7 ଏକର ଧାନ ଚାଷ ବି କରୁଥିଲୁ, ସେଥି 5 ପାକେଟ ଧାନ ବୋଲେ ବି ନାଇଁ ମିଲୁଥାଏ ଆଜ୍ଞା। ଇହାଦେ ଗୁଟେ ଏକରରେ ମକା ଚାଷ ହଉଛେ ଆମକୁ 1.5 ଲକ୍ଷ ଟଙ୍କା ଭଲସେ ରେଟ୍ ଫେଟ୍ ଅମରାଲେ 3 କେଜି 4 କେଜି ମଞ୍ଜି ଲାଗୁଛେ, କେତିନି ଉନ୍ନତି ହଉଛେ ଆଜ୍ଞା, ପଇସା ପତର ବି ଠିକ ହଉଛେ। ଆମର ଚେପ୍ଟି ବାହାଡ଼ର ଆଗଲି ପାତଲ ବୋରିଂ ନାଇଁ ଥିବାର ଲାଗି ବହୁତ ମରୁଡ଼ି ହେଇକି ଧାନ ଚାଷ କରୁଥିଲୁ, ମୁଫଲି କରୁଥିଲୁ। ବୋଲେ ଏହାନି ଆମର ନବୀନ ସରକାର ଆମକୁ ଗୋଟେ ପାତଲ ବୋରିଂ ଦେଲେ, ବୋଲେ ସେଥିର୍ଲାଗି ଆମେ କିଛି ମକା ଚାଷ କରିକିରି ବହୁତ ଉନ୍ନତି କରୁଛୁଁ, ଆଉ ବିକ୍ରି ଭଟା ବି ବହୁତ ଭଲ ହୁଏ। ଆମର ଇହାଦେ ଚାଷ ଆଗଲୁ ଯେନ୍ କରୁଥିଲୁ, ମୁଖଲି ଗଲା ଯେ ମୁଗ ମୁଖଲି ଧାନ ଇଟା ମାନେ କରୁଥିଲୁ, ମାନେ ଇହାଦେ ସେଟା ମରି ହଇଁ କରି ଟିକେ ମା ଗୁଲଗୁଲା ହଁ ଗଲା ତ, ମାନେ ଇହାଦେ ଆମର ଯେନ୍ ବୋରୱେଲ ହେଲା ଯେନ୍ ହେତ୍କି ଦିନ ଟିକେ ଇହାଦେ ସେ ନବୀନ ସରକାର ଯେନ୍ ଦେଲେ ସେଟା ଇହାଦେ ଟିକେ ବାକି ଚାଷବାସ କରିକରି ଆମର ମକା ଚାଷ କରିକରି ମିଠା ମକା କରିକରି ଏହା ଟିକେ ଭଲରେ ଚଲେଇଛୁ। ଚେପ୍ଟି ବାହାଲ ଗାଁରେ ରହିଛନ୍ତି 200ରୁ ଅଧିକ ଚାଷୀ। ପୂର୍ବରୁ ଜଳସେଚନ ପାଇଁ ଚିନ୍ତା କରୁଥିବା ଚାଷୀ ଆଜି ନିର୍ଭୟରେ ଉପଜାଇ ପାରୁଛି ଫସଲ। ସୁଇଚ୍ ଚିପିବା ମାତ୍ରେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି, ଆଉ ଜମିରେ ହସୁଛି ସୁନାର ଫସଲ। ଚାଷୀମାନେ ମକା ଚାଷ କରି ନିଜ ନିଜର ଝିଅ ପୁଅଙ୍କୁ ଉଚ୍ଚ ଶିକ୍ଷିତ କରିବା ସହ କୃଷି ଯନ୍ତ୍ରପାତି କିଣିପାରିଛନ୍ତି, ଆଉ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଗକୁ ଗାଁର ଅନ୍ୟ ଚାଷୀଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି କହିଛନ୍ତି ବରଗଡ଼ ଉଠା ଜଳସେଚନ ଏସ୍ଡିଓ। ଆଗରୁ ଆମେ ଏଇନ ଆଜ୍ଞା ବର୍ଷା ଋତୁରେ ବର୍ଷା ପାଣିରେ ନିର୍ଭର କରୁଥିଲୁ ଚାଷବାସ ଲାଗି, ସେଥିଲାଗି ଭଲ କରି ନେଉଥିଲା, କେତେବେଳେ ପାଣି ବର୍ଷା ହେଉଥିଲା, କେତେବେଳେ ବର୍ଷା ନାଇଁ ହେଉଥାଏ, ଭଲ ନ ହେଉଥାଏ। ଏହାଦେ ଡିପ୍ ବୋରୱେଲ ଯେନ୍ ଦେଲେ ଆମର ଓଏଲ୍ଏସ୍ସି ତରଫରୁ, ସେଥିଲାଗି ପାଣିର ଅସୁବିଧା, ପାଣି ଜଳସେଚନ କରିବାର ସୁବିଧା ହେଉଛି, ଆର ଚାଷବାସ ଭଲ ହେଉଛି। ଯେତେ ଯେନ୍ ଟାଇପ୍ରେ ଦରକାର ପାଣି ସେ ଟାଇମ୍ରେ ମାଡ଼ି ପାରୁଛି ପାଣି, ବୋଲେ ଧାନ ବି ଭଲ ହେଉଛି। ଆର ଅଣଧାନ ଥି ଆମେ ମିଠା ମକା ଇହାଦେ ମେନ୍ଲି କରୁଛୁ, ଆମର ଗାଁଟା ମିଠା ମକା ଗାଁ ବୋଲି ବି ପରିଚିତ ହେଇଛେ। 2014 ଏଇଟା କଣ୍ଟିନ୍ୟୁ କରିକିରି କରିହେଉଛୁ, ଆର ଏକଡ଼ିଏ ମକା ଯୋଗାଲେ କମ୍ ସେ କମ୍ 1 ଲକ୍ଷ ଟଙ୍କା ଲାଭ ହେଇଯାଉଛେ। ଚେପ୍ଟି ବାହାରେ ଯେଉଁ 100 ପାଖାପାଖି 80 ରୁ 100 ପାଖାପାଖି ଯେଉଁ ଲୋକଙ୍କୁ ବିଜୁ କୃଷକ ଯୋଜନାରେ ପାତାଲ ବୋରିଂ ଦିଆଯାଇଛି ଆଗରୁ, କିନ୍ତୁ ସେ ଟାଙ୍ଗରା ହୋଇଥିଲା, ସେମାନେ ବାହାରକୁ ଯାଉଥିଲେ ଦାଦନ ଖଟିବା ପାଇଁ। ବିଜୁ କୃଷକ ଯୋଜନାରେ ଯେଉଁ ପାତାଲ ବୋରିଂଟି ତାକୁ ଦିଆଗଲା ସବସିଡ଼ି ଆକାରରେ, ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହ ପରାମର୍ଶ କରି ଚାଷୀମାନଙ୍କର ନନ୍ ପେଡ଼ି ବର୍ତ୍ତମାନ ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ ଚାଲିଛି, ଆଉ ସେମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ଯେଉଁ ସୁଇଟ୍ କର୍ଣ୍ଣ ମକା କରିଛନ୍ତି, ଏକର ପିଛା ସେମାନେ ସମସ୍ତ ଖର୍ଚ୍ଚ ଯାଇ 1.5 ଲକ୍ଷ ଟଙ୍କାର ମାନେ ଲାଭରେ ବି ଅଛନ୍ତି। ଜଳସେଚନ ଆଗକୁ ଏମିତି ଏଇ ଟାଇପ୍ର ମାନେ ଉନ୍ନତି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ପ୍ରତି ଗାଁ ଗାଁରେ ଯାହା ଯେତିକି ମାନେ ନନ୍ ପେଡ଼ି ନ କରିବା, ଏଇ ନନ୍ ପେଡ଼ି କରିବା ପାଇଁ ଆମେ ଏଇଟା ଆୱାରନେସ୍ ସବୁ ଚାଷୀମାନଙ୍କୁ କରିବୁ। ରାଜ୍ୟ ସରକାରଙ୍କ ସହାୟତା ଫଳରେ ଚେପ୍ଟି ବାହାଲ ଗାଁର ଚାଷୀ ହୋଇପାରିଛନ୍ତି ଲକ୍ଷ୍ୟପତି, ଯାହା ତାଙ୍କୁ ସ୍ୱାବଲମ୍ବୀ କରିବା ସହ ଆଗକୁ ବଢ଼ିବାରେ ସହାୟକ ହୋଇଛି। ବରଗଡ଼ ଜିଲ୍ଲା ଚେପ୍ଟି ବାହାଲ ଗାଁରୁ ବଳରାମ ଦୀପ କରିପାରି।